जीनेट ऑनलाइन नेटवर्किंग संस्था नाम चारि जन एजेंट बालेश्वर लक्ष लक्ष टंका ठकि नेइथिबा अभियोग अभियुक्त मानंकु तुरंत गिरफ्तार दाबी। चिटफंड ठकेइरे सर्वस्वंत हेबा परे मध्य बालेश्वर लोकंक चेता पोषुनाही। चिटफंड भोली जीनेट नामक ऑनलाइन नेटवर्किंग संस्था माध्यमरे बालेश्वर चारि जन एजेंट सहरर विभिन्न अंचलर महिलामानंक ठारु लक्ष लक्ष टंका ठकि नेइथिबा अभियोग होइछि। एही परिप्रेक्षीरे बालेश्वर कचेरी हतारे आयोजित एक सांबादिक सम्मेलनीरे अभियोगकारिणीक समेत दुई वरिष्ठ आईनजीवी मोहम्मद इस्लाम और पंचानन परिडा जोगदे एही ठकेइ संपर्कें सूचना देइछन्ते। सहदेव खुंटा थाना अंतर्गत अरल बजार अंचलर शेख मुख्तारंक पत्नी लुसी बीबी और शेख मजिदंक पुत्र शेख मुख्तार, टाउन थाना अंतर्गत सुवेलपुर अंचलर नमान खानक पुत्र बुरहान नमान एवं बुरहान नमानी पत्नी नजीमा खातुन जीनेट नामक संस्था नाम अधिक आयर लोभ देखा सहरर लोकों ठार् लक्षाधिक टंका ठकि अभियोग अभियुक्तमाने प्रथमे निजर संपर्कियंक ठार् 12,000 टंकार डिपोजिट नहीं गोटे गोटे आईडी खोलीथिले। टंका नेबार एक सप्ताह मध्यरे नूतन सभ्यंक मोबाइल को आईडीर एक कोड नंबर आसीथिला। प्रति आईडी को दैनिक 100 टंकार लाभांश आसीबो बोली सेमाने कहिथिले। आईडी होल्डर माने सेमानक अधीनरे नुआ लेक खोलिले दैनिक 100 टंका सह सेमानक अकाउंट को अधिक कमिशन आसीबो बोली कुहा जायथिला। एक संगरे तीनी गोटी आईडी खोलिले सेमानक दैनिक 450 टंकार अर्थराशि मिलिबा सहित वर्ष शेषरे कंपनी पक्षरु भारतर जेकोनोसी 5-star होटल रे रहिबार सुजोग मिलिबो बोली अफर मध्य दिया जायथिला। सही क्रमरे बालेश्वर सहरर बहु महिला और पुरुष चारि जन एजेंटक जरिया अर्थ डिपोजिट सह आईडी खोलिथिले। मास शेषरे सेमानक मोबाइल को मेसेज आसुथिले भी अकाउंट को अर्थ आसुनुथबा देखिबा परे आईडी होल्डर माने अभियुक्त एजेंट मानंकु पचारिथिले। मात्र कंप्यूटर खराब और सरबराह दुर्बल थिबा जोगु अकाउंटरे अर्थ जमा होई पारि नाही कहि सेमाने बुझाई देउथिले बोली केतेक अभियुक्तकारिणी प्रकाश करिछन्ती। सेमानक प्रलोभनरे पड़ी सहरर बहु महिला निजे 12,000 टंका दे आईडी खोलिबा सह सेमानक अधीनरे अन्यमानंकु भी एथिरे सभ्य कराइथिले। एमिति एही नेटवर्किंग व्यवसायरे बालेश्वररे एबे 500 अधिक सभ्य होइथिले भी काहारी अकाउंटकु अर्थ न आसिबा जोगु लोकंक मनरे सन्देह आसिबा सह सेमाने एजेंटमानंक पछरे पड़िथिले। मात्र अभियुक्तों मध्यरु दुई जण एबे घर छाड़ी अन्यत्र पळा जायतिबा बेले अन्य दुई जण लुचि रहुथिबा अभियुक्तकारिणी माने कहिछन्ती। अवस्था असंभल हेबा परे ठकेइरे शिकार होइतिबा एकाधिक महिला टाउन थाना और सहदेवखुंटा थाना रे एतला देबा सह घटना संपर्क रे एही सांबादिक सम्मेलन रे सूचना दैछन्ती। बालेश्वर रे टाउन रो उपकंठ रे माने सहदेवखुंटा टाउन थाना मझिरे କିଛି ଲୋକ ସେମାନେ ଗୋଟେ ନେଟୱାର୍କ ଆରମ୍ଭ କରିଛନ୍ତି ଯେଉଁଟାକୁ ସେମାନେ ଜି ନେଟ୍ ୱାର୍ଲଡ ନାମରେ ନାମିତ କରିଛନ୍ତି। ଆଉ ଏଇ ଯେଉଁ ଆମେ ଯେଉଁ ମହିଳା ଲୋକ ଆସୁଛନ୍ତି ଯେଉଁ ଗୃହିଣୀମାନେ ମୁଖ୍ୟତଃ ଗୃହିଣୀମାନେ ସମସ୍ତ ସମ୍ପ୍ରଦାୟର ଲୋକମାନଙ୍କୁ ସେମାନେ କ'ଣ ନା ସ୍ତ୍ରୀ ଲୋକମାନଙ୍କୁ ବହୁତ ଆକୃଷ୍ଟ କରିଛନ୍ତି ଏବଂ ସେମାନଙ୍କୁ ସେମାନେ କହିଛନ୍ତି କି ତୁମର ଯେଉଁ ଆର୍ଥିକ ପରିସ୍ଥିତି ଖରାପ ହୋଇଛି ସ୍ୱଚ୍ଛଳ କରିବା ପାଇଁ ଏଥିରେ ତୁମେ କିଛି ପଇସା ଦେଲେ ପ୍ରତ୍ୟେକ ଦିନ 100-200 ଟଙ୍କା ଲେଖା ତୁମ ଏକାଉଣ୍ଟକୁ ଆସିବ। ନା ଏମାନେ ପ୍ରଥମେ ମନା କରିଛନ୍ତି ଆମେ ଏତେ ପଇସା ଦେଇପାରୁ ତାଙ୍କୁ ପ୍ରତ୍ୟେକ ଦିନ ଯାଇକି ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାବେଳେ ଯାଇକି ତାଙ୍କୁ କନ୍ଭିନ୍ସ କରିଛନ୍ତି କି ତୁମର ପାନ୍ କାର୍ଡ଼ ଆଇ ଆଉ ତୁମର ପାସବୁକ୍ ଦିଅ ଦେଲା ପରେ ଆମ ତୁମ ଏକାଉଣ୍ଟକୁ ଆସିବ ତୁମ ଫୋନ୍କୁ ଆସିବ ଆଇଡ଼ି କାର୍ଡ଼ ଆସିଲା ପରେ ତୁମର ପ୍ରତ୍ୟେକ ଦିନ ଏକାଉଣ୍ଟରେ ପଇସା ଜମା ହେବ। ଏମାନେ କ'ଣ ହେଲା ପ୍ରଲୋଭନରେ ପଡ଼ି ତାଙ୍କର ନିଜର ତାଙ୍କର ନଣନ୍ଦର ତାଙ୍କର ଶାଶୁର କାହାର ଭଉଣୀର ଏଇଭଳି କହିକି ସମସ୍ତେ ଲୋକ ସେମାନେ 12,000 କିଏ 36,000 ଗୋଟିଏ ସେୟାର ହେଉଛି 12,000 12,000 ଟଙ୍କା ଦେଲେ ତୁମେ 3-4 ମାସ ଭିତରେ 25,000 ଟଙ୍କା ତୁମେ ପାଇପାରିବ। ଏଇଭଳି ସେମାନେ ଯେତେବେଳେ ଟଙ୍କା ଦେଇସାରିଲା ପରେ ତାଙ୍କୁ ସାଙ୍ଗେ ସାଙ୍ଗେ 2-3 ଦିନ ଭିତରେ ତାଙ୍କ ପାଖକୁ ଗୋଟେ ଆଇଡ଼ି ନମ୍ବରଟେ ଆସିବ ଯେଉଁଟାକି ଆମେ ସେଇଟା ଥାନାରେ ବି ଜଣେଇଛୁ ଆଇଡ଼ି ନମ୍ବରଟା ଦେଇଛୁ। ତ ଆଇଡ଼ି ନମ୍ବର ଆସିଲା ପରେ 15-20 ଦିନ ପରେ ଆମର ମୋବାଇଲରେ କେବଳ ଟଙ୍କା ଗୁଡ଼ା ଆସିଲା ପ୍ରତ୍ୟେକ ଦିନ 100 ଟଙ୍କା ତୁମ ଏକାଉଣ୍ଟକୁ ଆସୁ କିନ୍ତୁ ଆମେ ଦେଖିଲୁ ଏକାଉଣ୍ଟରେ ଆମ ମୋବାଇଲରେ ମେସେଜ୍ ଆସୁଛି 100 ଟଙ୍କା କିନ୍ତୁ ଏକାଉଣ୍ଟ ଦେଖିଲା ବେଳକୁ ଆସିନାହିଁ। ତାଙ୍କୁ ଆମେ ପଚାରିଲୁ ତୋର ଟଙ୍କା ଯେଉଁ ଆସୁଛି ମୋବାଇଲରେ ମେସେଜ୍ ଆସୁଛି କିନ୍ତୁ ଟଙ୍କା ନା ତାଙ୍କ ବର୍ତ୍ତମାନ ସଫ୍ଟୱେୟାର କାମ ଚାଲିଛି ହେଇସାରିଲା ପରେ ତୁମର ଏକାଉଣ୍ଟକୁ ପଇସା ଆସିବ। ଏଇ ବାବଦରେ ଯେରକମ ମାସେ ପର୍ଯ୍ୟନ୍ତ କିଛି ନହେଲା ଆମେ ତାଙ୍କୁ ବାରମ୍ବାର ତାଙ୍କ ପାଖକୁ ଗଲୁ ଗଲା ପରେ କହିଲେ ଆଜି କାଲି ପରଦିନ ଏଇଭଳି ସେମାନେ କହିଲେ କହିଲା ପରେ ଯେତେବେଳେ ନହେଲେ ବାଧ୍ୟ ହୋଇକି ଏମାନେ ଏକତ୍ରିତ ହୋଇ ଏମାନେ କ'ଣ କଲେ ନା ସ୍ଥିର ମନସ୍ଥ କଲେ କି ଆମେ ଥାନାରେ ଆମେ ଗୋଟେ ଏତଲା ଦେବୁ। ଏମାନେ ଚାହୁଁଛନ୍ତି କି ଯେଉଁ ଦୋଷୀ ଯେଉଁ ଲୋକମାନେ ଏଇ ଯେଉଁ 4 ଜଣ ଲୋକ ଆମର ସୁହେଲପୁରରେ 2 ଜଣ
ଅରଡ଼ ବଜାରରେ ଯେଉଁ ଜଣେ ନେସ୍କୋରେ ଚାକିରି କରୁଛି ମୁକ୍ତାର ଖାଁ, ଏଇଭଳି ଲୋକ ବର୍ତ୍ତମାନ ବି ସେମାନେ ପଇସା ନେଉଛନ୍ତି, ପଇସା ଆଙ୍କୁ ମିଳୁ ନ ମିଳୁ, କିନ୍ତୁ ଆଉ ଆଜି ପରଠୁ ଯେପଟ ଆଉ ଯେଉଁ ନିରୀହ ଲୋକ ଯେଉଁମାନେ ଏପଟେ ପିଙ୍କି ଜେନା ଅଛି, ସେ ଯେଉଁ ବାସନ ମାଜି ହୋଟେଲରେ ବାସନ ମାଜିକି ସେ ପଇସା ଦେଇଛି, ଏଇଭଳି ନିରୀହ ମହିଳା ଆଉ କଦାପି ଯେରକମ ତାଙ୍କ ଶିକାର ନ ହଉ ଏବଂ ସେ ତାଙ୍କର ଟଙ୍କା ନଷ୍ଟ ନ ହଉ। ପୋଲିସ ତୁରନ୍ତ ଏହି ଘଟଣାର ତଦନ୍ତ ସହ ଅଭିଯୁକ୍ତଙ୍କୁ ଗିରଫ ପାଇଁ ସେମାନେ ଦାବି କରିଛନ୍ତି। ଦୁଇ ଆଇନଜୀବୀଙ୍କ ସମେତ ପିଙ୍କି ଜେନା, ଖୁର୍ସିଦା ନେଶା, ସୟନା ପରବିନ, ନଜିମା ଖାତୁନ, ସବନମ ବିବି, ନୈଶା ଅଖ୍ତର ପ୍ରମୁଖ ଅଭିଯୋଗକାରିଣୀମାନେ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ଜିନେଟ୍ ଗୋଟେ ନେଟୱାର୍କିଂ ବିଜନେସ୍ ସେମାନେ କହିଲେ, ତାଙ୍କର ମୋବାଇଲରେ ସେମାନେ ଦେଖାଇଲେ ଏମିତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସାର୍ଟିଫିକେଟ୍ ଅଛି, ଆଉ ଆପଣ 12,000 ଟଙ୍କା ଲଗାଇଲେ ପର୍ ଡେରେ 100 ରୁପିଜ୍ ୟୁ ଟୁ 200 ରୁପିଜ୍ କମେଇବେ। ତାପରେ କହିଲେ କି ଯଦି ଆମେ ନ ଫେରାଇ ପାରିବା ସେ ପଇସାକୁ, ସୁଧ ଆକାରରେ ଆପଣଙ୍କୁ ଡବଲ କରିକି ଦେବା, 12,000 to 25,000 କରିକି ବି ମିଳିବ କମ୍ପାନୀ ତରଫରୁ, ଆଉ ଗୋଟେ ତୁମକୁ ଟୁର୍ ପ୍ୟାକେଜ୍ ବି ମିଳିବ, ସେଥିରେ ବୁଲିକି ବି ଆସିପାରିବେ। ଏଇସବୁ ଲୋଭ ଦେଖାଇକି ଆମକୁ ସେ ବିଜନେସ୍ରେ ପୁରେଇଲେ। ତାପରେ ଯେତେବେଳେ ଆମେ ଦେଖିଲେ ଡେଲିକାର ମୋବାଇଲରେ ଆସୁଛି 100 ଟଙ୍କା ବଟ୍ ବ୍ୟାଙ୍କ ଟ୍ରାନ୍ଜାକ୍ସନ୍ ନାହିଁ, ତ ଆମେ ଯେତେବେଳେ ତାଙ୍କୁ ଯାଇକି ପ୍ରତିବାଦ କଲେ, ଯେତେବେଳେ ସେ କହିଲେ ସେଭଳିଆ ଆମେ କିଛି ଜାଣିନେ, ତୁମକୁ କିଛି ଚିହ୍ନିନେ, ଜାଣିନେ ତୁମେ କିଏ, ତୁମକୁ ଚିହ୍ନିନେ। ସେ ଫେର ଆମ ରିଲେଟିଭର, ତାଙ୍କୁ ସେଇ ଜିନିଷ ଦେଖିକି ଆମେ ତାଙ୍କୁ ବିଶ୍ୱାସ କରିକି ଗୋଟେ କଲେ, କିନ୍ତୁ ନିଜ ଲୋକ ହେଇକି ନିଜେ ଆମେ ଫସିଗଲେ ତା ଭିତରେ। ଆଉ ଆମେ ଚାହୁଁଛୁ କି ଆମ ଭଳିଆ ଆଉ କିଏ ନ ଫସୁ, ଆମେ ଟୋଟାଲ 22 ଜଣ ଲୋକ ଦେଇଛୁ, ଆଉ 3-4 ଲକ୍ଷ ଟଙ୍କା ଦେଇଛେ, ଆଉ ବାହାରେ ବି ଅଛନ୍ତି, ଭଦ୍ରକରେ ଅଛନ୍ତି ମୋ ଭଉଣୀମାନେ ବି, ସେମାନେ ବି ପଇସା ଲଗାଇଛନ୍ତି। ଥାନାରେ ଆମେ ଜଣେଇଛେ, କାଲି ସନ୍ଧ୍ୟା 5:30 ବେଳକୁ ଯାଇଥିଲେ, FIR କପି ଦେଇଥିଲେ, ଆଉ ସାର୍ କହିଲେ କି ସେମାନଙ୍କୁ ଡକାଯିବ, କଥାବାର୍ତ୍ତା ହେଲା ପରେ ତାପରେ ତୁମମାନଙ୍କୁ ଡକା ହବ। ଆମେ ଚାହୁଁଛୁ କି ଆମକୁ ଆମ ରିଟର୍ଣ୍ଣ ପଇସାଟା ମିଳିଯାଉ, ଯୋଉ ପ୍ରତିବାଦ ସେମାନେ କରିଥିଲେ ସେଟା ମିଳିଯାଉ।